ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଗୋଟେ ଭଲ ବ୍ରେକଫାଷ୍ଟ ରେସିପି ନେଇ ଆସିଯାଇଛି। ରେସିପିଟି ହେଉଛି ଓଟ୍ସ ଅମଲେଟ୍। କିନ୍ତୁ ରେସିପିଟି ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାଦ୍ଵାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନ୍ଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋର ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ଗୋଟିଏ ଥମ୍ସ ଅପ୍ ବା ଲାଇକ୍ ଜରୁର କରନ୍ତୁ ଆଉ ସେୟାର ମଧ୍ୟ କରିପାରିବେ। ଏହାକୁ ହ୍ୱାଟ୍ସଆପ୍ରେ ଫେସବୁକ୍ରେ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କ ସହିତ ଏହାକୁ ସେୟାର କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଓଟ୍ସ ଅମଲେଟ୍ ବନେଇବା ପାଇଁ ମୁଁ ଏଠି 2 ଟେବୁଲ ସ୍ପୁନ୍ ଓଟ୍ସ ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି ଆଉ ସେଥିରେ କିଛି କଞ୍ଚାଲଙ୍କା କାଟି ନେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଜିରା ଗୁଣ୍ଡ ସ୍ୱାଦ ଅନୁସାରେ ମିଶାଇ ମୁଁ ଅଧଘଣ୍ଟେ ପାଖାପାଖି ରଖିଦେଇଛି। ଆଉ ଏଇଠି ମୁଁ 2 ଅଣ୍ଡା ନେଇଛି। ରୋଷେଇ କରିବା ପାଇଁ କିଛି ସୋରିଷ ତେଲ ନେଇଛି। ତ ଏହିସବୁ ସାମଗ୍ରୀ ନେଇ ଆମେ ବନେଇବା ଓଟ୍ସ ଅମଲେଟ୍। ସୋରିଷ ତେଲ ଏଥିରେ ବିଲକୁଲ ଅପ୍ସନାଲ୍, ଆପଣ ଚାହିଁଲେ ତେଲ ମଧ୍ୟ ସ୍କିପ୍ କରିପାରିବେ। ପ୍ରଥମେ ଆମେ ଏହି ଓଟ୍ ସହିତ ମ୍ୟାରିନେଟ୍ କରି ରଖିଥିବା ପିଆଜ ଗୁଡ଼ିକୁ ମିଶାଇଦେବ। ପିଆଜ ଏବଂ କଞ୍ଚାଲଙ୍କା ମିଶାଇ ନେଇ ଆକୁ ଭଲ ଭାବେ ମିକ୍ସ କରିଦେବ। ଏବେ ଆମେ ଅଣ୍ଡା ଗୁଡ଼ିକୁ ଫଟେଇ ଓଟ୍ ସହିତ ମିଶାଇଦେବ। ଏଭଳି ଦେଖନ୍ତୁ 2 ଅଣ୍ଡାକୁ ମୁଁ ଏମିତି ହାତ ସାହାଯ୍ୟରେ ମିଶାଇ ଦେଉଛି। ଆପଣ ଚାହିଁଲେ ସ୍ପୁନ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ହାତରେ ଏଇଟା ବେଶୀ ସହଜ ହୋଇଥାଏ, ସେଥିପାଇଁ ମୁଁ ଏପରି ମିଶାଇ ଦେଉଛି। ଏଇଠି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ପ୍ରଥମେ ଆମେ ଏଠି ଅମଲେଟ୍ ବନେଇବା ପାଇଁ ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ଆମେ କିଛି ତେଲ ଆଡ଼୍ କରିବା। ତେଲ ଏଥିରେ ବହୁତ କମ୍ ମାତ୍ରାରେ ୟୁଜ୍ କଲେ ବି ଚଳିବ, ତେଲକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ନନ୍ଷ୍ଟିକ୍ ପ୍ୟାନ୍ରେ ଯେହେତୁ କରୁଛନ୍ତି ତ ତେଲକୁ ସ୍କିପ୍ ମଧ୍ୟ କରିପାରିବେ, ତ ଏହା ଆରାମସେ ଉଠିଯିବ। ଏହାପରେ ଆମେ ତେଲ ଗରମ ହେଲା ପରେ ଓଟ୍ସ ଆଉ ଅଣ୍ଡାର ମିଶ୍ରଣଟିକୁ ଏଇଠି ଭଲ ଭାବେ ମାନେ ସ୍ପ୍ରେଡ୍ କରିଦେବା। ଏମିତି ଆପଣ ହାତ ସାହାଯ୍ୟରେ କିମ୍ବା ସ୍ପୁନ୍ ସାହାଯ୍ୟରେ ଏଭଳି ଚାରିଆଡ଼େ ମେଲେଇ ଦେଲେ ତାପରେ ଏହାକୁ 2-3 ଏପରି ଘୋଡ଼େଇ ନେବା। ଏଇଠି ଆମର 2-3 ହେଇଗଲାଣି। ଏଇଠି ଦେଖନ୍ତୁ ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଆମେ ଏଇଠିକୁ ଓଲଟେଇ ନେବା। ଏଇ ଦେଖନ୍ତୁ କେତେ ସୁନ୍ଦର କିନା ଉଠିଗଲା। ଆଉ ଗୋଟେ ପଟ ସାଇଡ୍ କିପରି କଲର୍ ହେଇଛି, ସେମ୍ ପ୍ରୋସେସ୍ରେ ଆମେ ଆର ପଟକୁ ମଧ୍ୟ ବନେଇ ନେବା। ଏଇଠି ମଧ୍ୟ 2-3 ହେଇଗଲାଣି। ଏଠି ଦେଖନ୍ତୁ ଆର ପଟଟି ମଧ୍ୟ ହେଇଗଲାଣି, ତ ଉଭୟ ପଟ ଆମର କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଓଟ୍ସ ଅମଲେଟ୍ ଆମର ବନିକି ରେଡ଼ି ହେଲା ପରେ ଏହାକୁ ମୁଁ 8 କଟ୍ କରି ନେଇଛି ଆଉ ଏହାକୁ ଟମାଟୋ ସସ୍ ଏବଂ ଗ୍ରୀନ୍ ଚିଲି ସସ୍ ସହିତ ସର୍ଭ କରିଦେଇଛି। ଓଟ୍ସ ଦେହ ପାଇଁ ବହୁତ ଭଲ ହୋଇଥାଏ ଆଉ ଏଇ ଓଟ୍ସ ଅମଲେଟ୍ଟି ଗୋଟିଏ ବହୁତ ଭଲ ବ୍ରେକ୍ଫାଷ୍ଟ ହୋଇଥାଏ। ଏହାକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ନିଶ୍ଚୟ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ବହୁତ ଜଣ ଓଟ୍ସ ଖାଇବାକୁ ଭଲ ପାଇ ନଥାନ୍ତି, ମାନେ ବିଶେଷ କରି ଛୋଟ ପିଲାମାନେ ଏହାକୁ ଖାଇବାକୁ ଭଲ ପାଇଥାନ୍ତି। କ'ଣ ପାଇଁ କି ଏଥିରେ ଅଣ୍ଡା ଆଉ ଭେଜିଟେବୁଲ ମାନେ ପିଆଜ ମିଶିଛି ଆଉ ସେଥିପାଇଁ ସେମାନେ ଏହାକୁ ଖାଇବାକୁ ବହୁତ ଭଲ ପାଇବେ। ତ ସେମାନଙ୍କ ଉପରେ ମଧ୍ୟ ଏହାକୁ ଆପଣ ଟ୍ରାଏ କରିପାରିବେ। ଏହି ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜୟ।